ଦେଖନ୍ତୁ, ଟିଚର ଆଉ ଷ୍ଟୁଡେଣ୍ଟର ସମ୍ପର୍କଟା ହେଉଛି ଗୋଟେ ବହୁତ ନିବିଡ଼ ସମ୍ପର୍କ। ମାନେ ଏଇ ସମ୍ପର୍କଟା ବହୁତ ଲୋକ ଟିଚର ଆଉ ଷ୍ଟୁଡେଣ୍ଟ ଭିତରେ ଭାବନ୍ତି କି ଆରେ ବହୁତ ମାନେ ଟିଚର ମାନେ ବହୁତ ଆଇଦର ସୁପିରିୟର ହେଇଥିବେ, ଷ୍ଟୁଡେଣ୍ଟ ମାନେ ହଁ ଆମେ ପୁରା ମାନେ ଛୋଟ, ଆମେ ମିଶିବାନି କି କଥା ହେବାନି। ନା, ସବୁବେଳେ ନିଜ ଗୁରୁଙ୍କୁ, ଗୁରୁ ଗୁରୁ ମାନେ କ'ଣ, ଆମେ ତାଙ୍କଠୁ ଶିକ୍ଷା ପାଇବା, ତାଙ୍କଠୁ ଆମେ ଶିକ୍ଷା କେବଳ ଏଜୁକେସନ୍ ସେକ୍ଟରରେ ନୁହଁ, ତାଙ୍କର ମାନେ ଲାଇଫ୍ରେ ସେମାନେ କେମିତି ଅଛନ୍ତି, କ'ଣ କ୍ୱାଲିଟିଜ୍ ନେଇକି ବଞ୍ଚୁଛନ୍ତି, କ'ଣ ତାଙ୍କ ଲାଇଫ୍ରେ ପ୍ରେରଣା ଅଛି। ତେଣୁକରି ଗୋଟେ ଶିକ୍ଷକଙ୍କ ପାଖରୁ ଆମେ ନିଶ୍ଚିନ୍ତ ରୂପେ ଏଇସବୁ ଜିନିଷ ଶିଖିବା ଦରକାର। ସବୁ ଗୁରୁମାନଙ୍କୁ ମୋର ମାନେ ନମସ୍କାର ଏବଂ ମୋର ପ୍ରଣାମ। ମୋର ସମସ୍ତ ଗୁରୁମାନଙ୍କୁ ମାନେ ମୁଁ ଆଜି ଯେଉଁଠି ଅଛି ମୋ ଗୁରୁମାନଙ୍କ ପାଇଁକି ହିଁ ଅଛି। ତେଣୁକରି ଶିକ୍ଷକ ଏବଂ ପିଲାଙ୍କ ଭିତରେ ନିଶ୍ଚିନ୍ତ ରୂପେ ଭଲ ପାଇବାର ସମ୍ପର୍କ ରହିବା ଦରକାର, ରେସ୍ପେକ୍ଟର ସମ୍ପର୍କ ରହିବା ଦରକାର, ବୋଥ୍ ସାଇଡ୍ସ। ଗୋଟେ ଟିଚର ବି ଗୋଟେ ଷ୍ଟୁଡେଣ୍ଟର ମାନେ ଆସ୍ପେକ୍ଟରୁ ବୁଝିବା ଦରକାର କି କ'ଣ ପିଲାଙ୍କର ପ୍ରୋବ୍ଲେମ୍ସ ଅଛି। ଏବଂ ଆମେ ଯେଉଁ ରିଜିଡ଼ିଟି, ଆମେ ଯେଉଁ କହୁ ମାନେ ମୁଁ ଶିକ୍ଷକ ମାନେ ମୁଁ ହେଉଛି ଗୋଟେ ଉପର ମାନେ ମୁଁ ଯାହା କହିବି ସେଇଟା ଠିକ୍, ସେଭଳିଆ ପରିସ୍ଥିତିକୁ ଆମେ ଯିବାନି। ପରସ୍ପର ସହିତ ଗୋଟେ ଶିଖିବାର ଇଚ୍ଛା, ପିଲାଙ୍କ ପାଖରୁ ବି ଆମେ ବହୁତ କିଛି ଜିନିଷ ଶିଖିଥାଉ, ତେଣୁକରି ତାଙ୍କ ପାଖରୁ ବି ଆମେ କ'ଣ ଶିଖୁଛେ ସେଇଟା ବି ବହୁତ ମ୍ୟାଟର କରେ। ତେଣୁକରି ଶିକ୍ଷାଟା ବୋଥ୍ ସାଇଡ୍ସରୁ ହୁଏ, ପିଲାଙ୍କ ପାଖରୁ ବି ଶିକ୍ଷକ ଶିଖନ୍ତି, ଶିକ୍ଷକଙ୍କ ପାଖରୁ ବି ପିଲା ଶିଖନ୍ତି। ତେଣୁକରି ଏଇଟା ଗୋଟେ ବହୁତ ବଡ଼ ଜିନିଷ, ସିମ୍ବାୟୋଟିକାଲି କେମିତି ଯିବା ସେଇଟା ମ୍ୟାଟର କରେ। ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ ହାଇଏଷ୍ଟ ଟ୍ରଷ୍ଟେଡ୍ ବ୍ରାଣ୍ଡ। For business inquiry, contact 7873-456-786.